ଦେଖନ୍ତୁ, ଯେହେତୁ ଆମର କେନ୍ଦ୍ରାପଡ଼ାରେ ଜୁନ୍ 1ରେ ଭୋଟ୍ ହେଉଛି, ଅଲରେଡ଼ି ଆମର ସ୍ୱିପ୍ ଆକ୍ଟିଭିଟି ଅନ୍ତର୍ଗତରେ ସବୁ କଲେଜ ଅର୍ ଆମର ମହାନଦୀ ଘାଟରେ ଆମେ ଅପିଲ୍ କରି ଆସୁଛୁ। ବଟ୍ ଇଲେକ୍ସନ୍ ହେଉଛି ଗୋଟେ ଇନ୍କ୍ଲୁଜିଭ୍ ଆକ୍ଟିଭିଟି, ସେହେତୁ ଆଜି ଆମର ପ୍ରୟାସ ଥିଲା କି ସବୁ ଗ୍ରୁପ୍ର ରିପ୍ରେଜେଣ୍ଟେଟିଭ୍, ଜଣେ ପର୍ସନ୍ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବ, 18+ ପର୍ସନ୍, ଓଲ୍ଡ ଏଜ୍ ପର୍ସନ୍, ପର୍ସନ୍ ୱିଥ୍ ଡିସାବିଲିଟି, ଟ୍ରାନ୍ସଜେଣ୍ଡର ୱିମେନ୍, ସମସ୍ତଙ୍କ ପାଇଁ ଆମେ ଗୋଟେ ଗୋଟେଙ୍କୁ ଡାକିଛୁ ଆଜ୍ ଅ ମାର୍କ ଅଫ୍ ରିପ୍ରେଜେଣ୍ଟେସନ୍। ଅର୍ ତାଙ୍କୁ ଆଜି ଆମେ ମୋମେଣ୍ଟୋ ଦେଲୁ, ଗୋଲ୍ଡେନ୍ ଗ୍ରାଜ୍ ଯେହେତୁ ଆମର କେନ୍ଦ୍ରାପଡ଼ାରେ ସେଟା ହେଉଛି, ଟୁ ଶୋ କି ଆମର ଇନ୍କ୍ଲୁଜିଭ୍ ଇଲେକ୍ସନ୍ ହେବ। ଅର୍ ମୁଁ ଏଥର ସବୁ ଗ୍ରୁପ୍ମାନଙ୍କୁ ରିକ୍ୱେଷ୍ଟ କରିବି, ସବୁ 18 ଇୟର୍ ରୋ ୟଙ୍ଗ ପିଲାମାନଙ୍କ ଠାରୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ, ପର୍ସନ୍ ୱିଥ୍ ଡିସେବିଲିଟି, ସମସ୍ତଙ୍କ ପାଇଁ ଆସନ୍ତୁ, ଭୋଟ୍ ଦେବା। ଆର୍ ଆମର ଗଣତାନ୍ତ୍ରିକ ଯେଉଁ ଅଧିକାର ଅଛି ତାକୁ ଆମେ ପୁରା ନିଭାଇବା। ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ପର୍ସନ୍କୁ ବି ଇନ୍କ୍ଲୁଜିଭ୍ ହିସାବରେ ସେଥିପାଇଁ ଆମେ ତାଙ୍କୁ ବି ରିପ୍ରେଜେଣ୍ଟେଟିଭ୍ ଡାକିଥିଲୁ। ସୋ ସେ ବି ଅପିଲ୍ କରୁଛନ୍ତି ସମସ୍ତଙ୍କ ପାଇଁ କି ଆସନ୍ତୁ, ଭୋଟ୍ ଦେବା। ଅର୍ ସମସ୍ତେ ଗୋଟେ ଇନ୍କ୍ଲୁଜିଭ୍ ହିସାବରେ ଭୋଟିଂ କେନ୍ଦ୍ରପଡ଼ାରେ ହେବ, ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ର ପ୍ରୟାସ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମର 72.5 ଭୋଟିଂ ଥିଲା, ଏଥିରେ ଆମେ 100% ଭୋଟିଂ ପାଇଁ ଆମର ପ୍ରୟାସ ଚାଲିଛି। ଲାଷ୍ଟ ଇୟର୍ ଯେତେ ଭୋଟିଂ ଥିଲା ତାଠାରୁ ଆମେ ଭୋଟିଂ ଏଥିରେ ନିଶ୍ଚୟ ବଢ଼ାଇବୁ। ଧନ୍ୟବାଦ। ସଚେତନ ଏହା କରିବି, ମୁଁ ତ ଜୁନ୍ 1ରେ ଭୋଟ୍ ଦେଉଛି, ଆଉ ଯେଉଁମାନେ ବାକି ରହିଗଲେ, ଯେଉଁମାନେ ବାହାରେ ବି ଅଛନ୍ତି, ଯିଏ ବି ଭୋଟ୍ ଦେବା ପାଇଁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ। ଆମର ଗୋଟେ ଭଲ କ୍ୟାଣ୍ଡିଡ଼େଟ୍ ବାଛନ୍ତୁ, ଯିଏକି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗକୁ ନେବ, ତଳକୁ ନୁହେଁ। ପ୍ରାର୍ଥୀ ସମସ୍ତେ ଚାହାନ୍ତି ତ, ଯିଏକି ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଉଥିବ, ଖାସ କରିକି ଗରିବମାନଙ୍କର, ଆଉ ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହେଉଥିବ, ଆଉ ଭଲ ମନ୍ଦ ସବୁ ଦେଖୁଥିବ, ଆଉ ସେମିତି ପ୍ରାର୍ଥୀଟେ ବାଛନ୍ତୁ। ମୋ ଜୀବନ 1ରେ ଭୋଟ୍ ଦେବି, ଆଉ ସମସ୍ତ ଭାଇମାନଙ୍କୁ କହିବି ଯେ ଆପଣ ବି ଜୁନ୍ 1ରେ ଭୋଟ୍ ଦିଅନ୍ତୁ। ଆଉ ସମସ୍ତଙ୍କୁ କହିବି, ମୁଁ କହିବି ସମସ୍ତେ ଭଲରେ ରହିବେ, ମାନେ ଭୋଟ୍ ଆମର ହେଉଛି ଅଧିକାର, ଆମେ ଭୋଟ୍ ଦେବା ନିଶ୍ଚିତ ଦରକାର।